ଜିନ୍ଦଲ କୋଇଲା ସର୍ଭେ ବିରୋଧରେ ତେଜୁଛି ପ୍ରଜାବେଳି। ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡ ସାନତ୍ରିବିଡ଼ା ଗାଁରେ ଦେଖିବାକୁ ମିଳିଛି ବିରୋଧର ସ୍ୱର। ସୂଚନା ଯେ ଜେଏସ୍ପିଏଲ୍ ପକ୍ଷରୁ କୁମୁଣ୍ଡା ଓ ସାନତ୍ରିବିଡ଼ା ଗାଁରେ ଗ୍ରାମବାସୀଙ୍କ କୋଇଲା ସର୍ଭେ କରାଯାଉଛି। ତେଣୁ ଗ୍ରାମବାସୀ ଏବଂ ଜନପ୍ରତିନିଧିଙ୍କୁ କୌଣସି ସୂଚନା ଦେଇନଥିବା ବେଳେ ଏହାକୁ ନେଇ ବିରୋଧ କରିବା ସହ ବୋରୱେଲ୍ ସର୍ଭେ ବିଧାୟକ ସମର୍ଥନରେ ବନ୍ଦ କରାଯାଇଛି। ଆଜି ସାନତ୍ରିବିଡ଼ା ଗ୍ରାମର ରାମଚଣ୍ଡୀ ଠାକୁରାଣୀ ପୀଠରେ ଗ୍ରାମବାସୀଙ୍କର ଏକ ବୈଠକ ହୋଇଥିବା ବେଳେ ସେଥିରେ ତାଲଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଆମେ ଘରୋଇ କମ୍ପାନୀକୁ ନିଜ ଜଙ୍ଗଲ ଏବଂ ଜମି ଦେବୁ ନାହିଁ। ଯଦି ସରକାର କୋଇଲା ଖଣି କରନ୍ତି, ଆମର କୌଣସି ଆପତ୍ତି ନାହିଁ ଏବଂ ସରକାର ଗ୍ରାମ ଜଙ୍ଗଲ ଅଧିଗ୍ରହଣ କରିବା ପୂର୍ବରୁ ଗ୍ରାମକୁ ଅଧିଗ୍ରହଣ କରିବା ସହ ଉପଯୁକ୍ତ କ୍ଷତିପୂରଣ, ଥଇଥାନ, ନିଯୁକ୍ତି ଦେଇ କୋଇଲା ଖଣି କରିବାକୁ କହିଛନ୍ତି। ତେଣୁ ଘରୋଇ କମ୍ପାନୀକୁ ଜଙ୍ଗଲ ଓ ଜମି ଦେବୁ ନାହିଁ ବୋଲି କଡ଼ା ଚେତାବନୀ ଦେବା ସହ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାନତ୍ରିବିଡ଼ା ଗ୍ରାମବାସୀ। କଣିଆ ନ୍ୟୁଜ୍ 24x7। ଆମେ କିଛି ନ ଜାଣି ଆମକୁ ଆସିକିରି ଗୋଟେ ମିଟିଂ କରି ବିଏସ୍ଏସ୍ ବାଲାକୁ ଡାକିକିରି ରେଞ୍ଜର ଆମ ନାଁରେ 5 ଲକ୍ଷ ଲେଖା ପଠେଇ ଦେଇକି ସେ ଜଙ୍ଗଲ ନେଇ। ଆମେ ଏଇଟା ବହୁତ ଦୁଃଖ ପାଇବୁ ଯଦି ଜଙ୍ଗଲ ଆମର କଟି ଯାଉଛି। ତେଣୁ ଯଦି ସରକାର ଏମ୍ସିଏଲ୍ କରନ୍ତି, ତାହେଲେ ଆମେ ଖୁସି ହେବୁ। ଆଉ କିନ୍ତୁ ପ୍ରାଇଭେଟ୍ ହେଲେ ଆଜ୍ଞା ଆମେ ହଇରାଣ ହେଇବୁ। ଆମେ ବିରୋଧ କରୁଛୁ। ପଇସା ତ ଫେରେଇ ଦେବ, ସଲା କଥା। ଏବେ କ'ଣ ଚାହୁଁଛନ୍ତି ଆପଣମାନେ, ଗାଁ ଗ୍ରାମବାସୀ କ'ଣ? ଯେ ଆମର ପ୍ରକୃତ ଥଇଥାନ କରନ୍ତୁ। ଦୁନିଆରେ କୋଲ୍ ମାଇନ୍ ଯେତିକି, କୋଲ୍ ମାଇନ୍ ଯେତିକି ପଇସା ପତ୍ର ଦେଉଛି, ଯେଉଁ କୋଟିଏ 2 କୋଟି, ଆମକୁ ସେୟା ଦେଉ। ଆଉ ଆମ ପିଲା ଛୁଆକୁ ଚାକିରି ଦେବା ପାଇଁ ଏଗ୍ରିମେଣ୍ଟ କଲେ ଆମେ ଯାଇ ଛାଡ଼ିଦେବୁ, ନହେଲେ ଛାଡ଼ିବୁ ନାହିଁ। ତେଣୁ ଏ ଭିତରେ କ'ଣ ରହସ୍ୟ, ଗ୍ରାମବାସୀଙ୍କୁ ଅନ୍ଧାର ରଖି ତାଙ୍କର ଆଗାମୀ ଦିନରେ ଜମି ହରାଇବା ପାଇଁ ଯିବେ, ବିସ୍ଥାପିତ ହେବେ କି ନାହିଁ ଏବଂ ଜଙ୍ଗଲ ଜମି କେତେ ନେବେ, ଚାଷ ଜମି କେତେ ନେବେ, କେତେ ଘର ବିସ୍ଥାପିତ ହେବେ, ସମଗ୍ର ଗ୍ରାମବାସୀଙ୍କୁ ଚାକିରି ବାକିରି ମିଳିବ କି ନାହିଁ, ଯଦି ଚାକିରି ବାକିରି ମିଳିବ କେତେ, କେବେ ଚାକିରି ବାକିରି ମିଳିବ? ଯଦି ଏକର ପିଛା ଛେଣ୍ଡିପଦାରେ 1 କୋଟି 80 ଲକ୍ଷ ଦିଆଗଲାଣି, ତାହେଲେ ଜଙ୍ଗଲର ଆର ପାଖ ହେଲା ଛେଣ୍ଡିପଦା, ଏ ପାଖ ହେଲା ତାଳଚେର ନିର୍ବାଚନ ମଣ୍ଡଳୀ। ତାହେଲେ 1 କୋଟି 80 ଉପରେ ଦେବେ, 2 କୋଟି ଉପରେ ଦେବେ ନା 3 କୋଟି ଦେବେ ନା ଚାକିରି ବାକିରି କିଭଳି ଭାବରେ ଦେବେ? ଗାଁ ଲୋକ ମନେ କରନ୍ତୁ ବିସ୍ଥାପିତ ହେବେ, ତାଙ୍କୁ କୋଉ ଜାଗାରେ ଥଇଥାନ କରିବେ ତାଳଚେରରେ? ଏ ସବୁତକ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ, ୟା ଉପରେ ତର୍ଜମା କରନ୍ତୁ ଏବଂ ବୈଠକ ଡାକନ୍ତୁ। ଏମଏଲଏ, ଏମପି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଗ୍ରାମବାସୀ, ଭିଏସ୍ଏସ୍ ସମସ୍ତଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ତର୍ଜମା କଲା ପରେ ଯାଇକି ଇଏ ବୋରିଂ କରିବାର ଆବଶ୍ୟକତା ରହିଛି। ଏଣୁ ୟା ଉପରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗୋଟିଏ ଜିନ୍ଦଲ କମ୍ପାନୀ ଆଗରୁ 6-7 ଲକ୍ଷ ଦେଇକି ଯେଉଁଭଳି ଭାବରେ ଷ୍ଟିଲ୍ ପ୍ଲାଣ୍ଟ କାରଖାନା ତିଆରି କଲେ, ଆଜି ଯାକେ ଚାକିରି ଦେଲେ ନାହିଁ ଏବଂ କଙ୍କରେଇ ରାଇଝଣ ପଟେ ଯେଉଁ କୋଇଲା ବ୍ଲକ ନେଇଛନ୍ତି, ସେଠି ବି ଲୋକମାନଙ୍କୁ ଚାକିରି ବାକିରି ଦେଲେ ନାହିଁ। ତାହେଲେ ଗ୍ରାମବାସୀଙ୍କର ଗୋଟିଏ କଥା ଯେ ଭାରତ ସରକାରଙ୍କର କୋଇଲା ମନ୍ତ୍ରଣାଳୟର ଯେଉଁ କୋଲ୍ ଇଣ୍ଡିଆ ଅଣ୍ଡରରେ, କୋଲ୍ ଇଣ୍ଡିଆ ଅଣ୍ଡରରେ ଯେଉଁ ଏମସିଏଲ୍ ଅଛି, ଯାହାକି ଭାରତ ସରକାରଙ୍କର, ଯଦି ସେ ନେବ ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ। ଆଜି ଆମ ସାନତିଡ଼ା ଗ୍ରାମବାସୀର ଏଇ ଜଙ୍ଗଲ ବା ଆମର ଜାଗା ଅଧିଗ୍ରହଣ ବିସ୍ଥାପିତ ବାବଦରେ ଆଲୋଚନା ହେଇଥିଲା। ଏଇ ଆଲୋଚନାରେ ଆମର ସମସ୍ତ ପ୍ରଜା, ଯିଏକି 600 ବର୍ଷ ପୂର୍ବରୁ ଏଠି ବାସ କରି ରହୁଛନ୍ତି, ଏ ଜଙ୍ଗଲକୁ ଦାନ୍ତ କାଠିରୁ ଦ୍ରୁମ କରିଛନ୍ତି। କିଛି ମାନେ କୁଚକ୍ରୀ ଲୋକଙ୍କ କଥାରେ ପଡ଼ି ଜଙ୍ଗଲର ବା ଆମ ଗାଁର କ୍ଷତି କରିବାକୁ ଚାହୁଁଛନ୍ତି। ତେଣୁ ସେଥିରେ ଏ ଶାନ୍ତିଡ଼ା ଗାଁର 450 ସଦସ୍ୟ ରାଜି ନୁହଁ। ଆମର ରାଜି ଯେ ଆମର ଗାଁ ଅଧିଗ୍ରହଣ କରନ୍ତୁ, ଜଙ୍ଗଲ ଅଧିଗ୍ରହଣ କରନ୍ତୁ, ଆମର ପିଲାପିଲିକି ଭବିଷ୍ୟତ ପାଇଁ ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ବର୍ତ୍ତମାନ ସରକାରଙ୍କର ଭୂ ସମ୍ପତ୍ତି ଉପରେ ଯାହା ମୂଲ୍ୟ ଅଛି, ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ଆମକୁ ପ୍ରଦାନ କରନ୍ତୁ। ଏହା ଆମର ଆଞ୍ଚଳିକ ଜନପ୍ରତିନିଧି, ଆଞ୍ଚଳିକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଆଉ ଜିନ୍ଦଲ କର୍ତ୍ତୃପକ୍ଷ ଏ ସମସ୍ତେ ଥାଇକି ନିଷ୍ପତ୍ତି, ସେ ନିଷ୍ପତ୍ତିର ଲିଖିତ ପତ୍ର ଆମ ହାତରେ ରହିଲା ପରେ ଗ୍ରାମବାସୀ କିଛି ମନ୍ତବ୍ୟ ଦେବେ।